ରିଆନ୍ ପରାଗଙ୍କ ଝଡ଼ରେ ପୁଣି ଥରେ ଗୋଡ଼ ଭାଙ୍ଗିଲା ରିଷଭ ପନ୍ତର। ରୋମାଞ୍ଚକ ମ୍ୟାଚ୍କୁ 12 ରନ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ। ଦିଲ୍ଲୀର ଲଗାତାର ଦ୍ୱିତୀୟ ପରାଜୟ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଟାଟା ଆଇପିଏଲ୍ 2024ର ନବମ ମୁକାବିଲା ଗତକାଲି ରାଜସ୍ଥାନ ରୟାଲ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ଗୋଡ଼ଭଙ୍ଗା ଅଧିନାୟକ ରିଷଭ ପନ୍ତ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ରାଜସ୍ଥାନ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ରିଆନ୍ ପରାଗଙ୍କ ବିଧ୍ୱଂସୀ 84 ରନ୍ ବଳରେ ରାଜସ୍ଥାନ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ତେଣୁ ଏହି ମ୍ୟାଚ୍ଟି ରାଜସ୍ଥାନ ରୟାଲ୍ସ 12 ରନ୍ରେ ଜିତି ନେଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।